ଦିନକର କଥା। ଚନ୍ଦକା ଜଙ୍ଗଲର ଶାନ୍ତିପୂର୍ଣ୍ଣ ପରିବେଶରେ ଏକ ଅଦ୍ଭୁତ ନୀରବତା ବ୍ୟାପିଗଲା। ଏଠାରେ ଥିବା ପଶୁମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଭୟ ଅନୁଭବ କରୁଥିଲେ, କାରଣ ଗତ କିଛି ଦିନ ହେବ ଜଙ୍ଗଲରେ ପଶୁମାନେ ଅଦୃଶ୍ୟ ହୋଇଯାଉଥିଲେ। ତାଙ୍କ ସହ କ'ଣ ହେଉଥିଲା କେଜାଣି କେହି ଜାଣିପାରୁନଥିଲେ, କିନ୍ତୁ ସମସ୍ତେ ଭାବୁଥିଲେ ଯେ କେହି ଜଣେ ଶିକାରୀ ଜଙ୍ଗଲରେ ଲୁଚିକି ଅଛି, ଯିଏକି ବହୁତ ଚତୁରତାର ସହ ପଶୁମାନଙ୍କର ଶିକାର କରୁଛି ଏବଂ କେହି କିଛି ଜାଣିପାରୁନାହାନ୍ତି। ହରିଣ, ଠେକୁଆ, ଶୁଆ ଏବଂ ଛୋଟ ଛୋଟ ମାଙ୍କଡ଼ ଛୁଆ ବି ହଜିଯାଉଥିଲେ। ଜଙ୍ଗଲର ରାଜା ସିଂହଙ୍କୁ ଏହି ଘଟଣା ବହୁତ ଚିନ୍ତାରେ ପକାଉଥିଲା। ସେ ଚିନ୍ତା କଲେ ଯେ କିଛି ବୁଦ୍ଧିମାନ ପଶୁଙ୍କ ସହ ଏ ବିଷୟରେ ଆଲୋଚନା କରିବାକୁ ପଡ଼ିବ। ସିଂହ ରାଜା ଜଙ୍ଗଲର ବୁଦ୍ଧିମାନ ବୁଢ଼ା ହାତୀ, ଚାଲାକ ବିଲୁଆ ଏବଂ ତୀକ୍ଷ୍ଣ ଦୃଷ୍ଟି ବାଲି ଚିଲକୁ ପାଖକୁ ଡାକିଲେ ଏବଂ ସମସ୍ୟା ବିଷୟରେ ଆଲୋଚନା କଲେ। ସିଂହ ରାଜା କହିଲେ, କିଛି ତ ଗଡ଼ବଡ଼ ଅଛି। ଆମକୁ ଏ ସମସ୍ୟାର ସମାଧାନ ବାହାର କରିବାକୁ ପଡ଼ିବ, ନହେଲେ ଆମର ପୁରା ଜଙ୍ଗଲ ବିପଦରେ ପଡ଼ିଯିବ। ସିଂହ ରାଜାଙ୍କ କଥା ଶୁଣି ବିଲୁଆ ପରାମର୍ଶ ଦେଲା। କହିଲା, ଆମକୁ ଏହି ବିଷୟରେ ଗମ୍ଭୀରତାକୁ ଜାଣିବାକୁ ହେଲେ ପ୍ରଥମେ ପଶୁମାନେ କେଉଁଠି ନିଖୋଜ ହୋଇଯାଉଛନ୍ତି ତାହା ଉପରେ ଧ୍ୟାନ ଦେବାକୁ ପଡ଼ିବ। ମୋତେ ଯେତିକି ଜଣା, ଘଟଣା ସବୁ ଏକ ବଡ଼ ବଟବୃକ୍ଷ ଚାରିପାଖରେ ଘଟୁଛି। ଆମକୁ ସେଠାକୁ ଯାଇ ଅନୁଧ୍ୟାନ କରିବାକୁ ପଡ଼ିବ। ସିଂହ ରାଜା ବୃଦ୍ଧ ହାତୀ, ଚାଲାକ ବିଲୁଆ ଏବଂ ଚିଲ ମିଳିମିଶି ନିଷ୍ପତ୍ତି କଲେ ଯେ ସେମାନେ ରାତିସାରା ବଟବୃକ୍ଷ ପାଖରେ ପହରା ଦେବେ ଏବଂ ରହସ୍ୟମୟ ଶିକାରୀର ପତା ଲଗାଇବେ। ଚାରିଜଣ ଯୋଜନା କଲେ ଲୁଚିକି ରହିବା ଏବଂ ସେହି ଶିକାରୀକୁ ଧରିବା, ଯିଏକି ପୁରା ଜଙ୍ଗଲରେ ଭୟର ବାତାବରଣ ସୃଷ୍ଟି କରିଛି। ସିଂହ ରାଜା ବୃଦ୍ଧ ହାତୀ, ଚାଲାକ ବିଲୁଆ ଏବଂ ଚିଲ ମିଳିମିଶି ନିଷ୍ପତ୍ତି କଲେ ଯେ ସେମାନେ ରାତିସାରା ବଟବୃକ୍ଷ ପାଖରେ ପହରା ଦେବେ ଏବଂ ରହସ୍ୟମୟ ଶିକାରୀର ପତା ଲଗାଇବେ। ଚାରିଜଣ ଯୋଜନା କଲେ ଲୁଚିକି ରହିବା ଏବଂ ସେହି ଶିକାରୀକୁ ଧରିବା, ଯିଏକି ପୁରା ଜଙ୍ଗଲରେ ଭୟର ବାତାବରଣ ସୃଷ୍ଟି କରିଛି। ପରଦିନ ରାତିରେ ଏହି ଚାରି ପ୍ରାଣୀ ବଟବୃକ୍ଷ ନିକଟରେ ପହଞ୍ଚି ଗୁପ୍ତ ନଜର ରଖିବା ଆରମ୍ଭ କଲେ। ଜଙ୍ଗଲର ରାତି ଶାନ୍ତ ଥିଲା, କିନ୍ତୁ ଏଥିରେ ଏକ ଅଜବ ଅସ୍ଥିରତା ଦେଖାଦେଲା। ପବନର ଉତ୍ତେଜନା ଦେଖାଦେଲା। ପ୍ରତ୍ୟେକ ପତ୍ରର ଶବ୍ଦରେ ଲାଗୁଥିଲା ଯେପରି ତାଙ୍କ ଆଖପାଖରେ କେହି ତାଙ୍କୁ ଲୁଚି ଦେଖୁଛି। ସମସ୍ତଙ୍କ ଆଖି ତୀକ୍ଷ୍ଣ ଏବଂ କାନ ସତର୍କ ଥିଲା, କିନ୍ତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ କୌଣସି ଅସାଧାରଣ ଘଟଣା ଘଟିନଥିଲା। ଯେତେବେଳେ ମଧ୍ୟରାତ୍ରି ହେଲା, ହଠାତ୍ ନିକଟସ୍ଥ ବୁଦା ଭିତରୁ ହାଲୁକା ଶବ୍ଦ ଶୁଭିଲା। ଚିଲ ଟିକେ ଉପରକୁ ଉଡ଼ିଯାଇ ତାର ତୀକ୍ଷ୍ଣ ଦୃଷ୍ଟିରେ ତଳକୁ ଚାହିଁଲା। ଦେଖିଲା ଗଛ ମଧ୍ୟରେ ଛାଇ ପରି ଦିଶୁଛି। ସେ ସଙ୍ଗେ ସଙ୍ଗେ ଆବାଜ ଦେଲା,
ବିଲୁଆ, ହାତୀ ସେହି ଦିଗକୁ ଦୌଡ଼ିଲେ। ସିଂହ ରାଜା ମଧ୍ୟ ତାଙ୍କ ଲମ୍ବା ଲମ୍ବା ଲମ୍ଫ ଦେଇ ବୁଦା ଉପରକୁ ଡେଇଁଲେ। କିନ୍ତୁ ସେଠାରେ ପହଞ୍ଚିଲା ବେଳକୁ ସେଠାରେ କେହି ନଥିଲେ। କେବଳ ବୁଦାଗୁଡ଼ିକ ହଲୁଥିଲା। ଲାଗୁଥିଲା ଯେପରି ସେଠାରୁ କେହି ସଙ୍ଗେ ସଙ୍ଗେ ପଳାୟନ କରିଛି। ବିଲୁଆ ମନ ଦୁଃଖରେ କହିଲା, ଏହି ଶିକାରୀ ବହୁତ ଚାଲାକ ଅଛି। ଆମର ସବୁ ଗତିବିଧି ଉପରେ ନଜର ରଖି ଚାଲିଗଲା। ହେଲେ ଆମେ ଆକୁ ନ ଧରିବା ଯାଏ ପ୍ରୟାସ ଜାରି ରଖିବା ଛାଡ଼ିବା ବି ନାହିଁ। ପରଦିନ ରାତିରେ ବୁଦ୍ଧିମାନ ହାତୀ ଏକ ଯୋଜନା ପ୍ରସ୍ତୁତ କଲା। ସେ ରାଜାଙ୍କୁ କହିଲା, ମହାରାଜ, ଶିକାରୀଙ୍କୁ ଆକର୍ଷିତ କରିବାକୁ ଆମକୁ ଏକ ଜାଲ ବିଛାଇବାକୁ ପଡ଼ିବ। ସେହି ଜାଲ ଭିତରେ ଏକ ମୂଷା ଓ ଠେକୁଆକୁ ରଖି ନକଲି ଶିକାରର ଦୃଶ୍ୟ ସୃଷ୍ଟି କରିବାକୁ ପଡ଼ିବ, ଯେପରି ଶିକାରୀ ଆସିଲେ ଫାଶରେ ପଡ଼ିଯିବ। ଚିଲ ଟିକେ ଉପରକୁ ଉଡ଼ିଯାଇ ତାର ତୀକ୍ଷ୍ଣ ଦୃଷ୍ଟିରେ ତଳକୁ ଚାହିଁଲା। ଦେଖିଲା ଗଛ ମଧ୍ୟରେ ଛାଇ ପରି ଦିଶୁଛି। ସେ ସଙ୍ଗେ ସଙ୍ଗେ ଆବାଜ ଦେଲା। ବିଲୁଆ, ହାତୀ ସେହି ଦିଗକୁ ଦୌଡ଼ିଲେ। ସିଂହ ରାଜା ମଧ୍ୟ ତାଙ୍କ ଲମ୍ବା ଲମ୍ବା ଲମ୍ଫ ଦେଇ ବୁଦା ଉପରକୁ ଡେଇଁଲେ। କିନ୍ତୁ ସେଠାରେ ପହଞ୍ଚିଲା ବେଳକୁ ସେଠାରେ କେହି ନଥିଲେ। କେବଳ ବୁଦାଗୁଡ଼ିକ ହଲୁଥିଲା। ଲାଗୁଥିଲା ଯେପରି ସେଠାରୁ କେହି ସଙ୍ଗେ ସଙ୍ଗେ ପଳାୟନ କରିଛି। ବିଲୁଆ ମନ ଦୁଃଖରେ କହିଲା, ଏହି ଶିକାରୀ ବହୁତ ଚାଲାକ ଅଛି। ଆମର ସବୁ ଗତିବିଧି ଉପରେ ନଜର ରଖି ଚାଲିଗଲା। ହେଲେ ଆମେ ଆକୁ ନ ଧରିବା ଯାଏ ପ୍ରୟାସ ଜାରି ରଖିବା ଛାଡ଼ିବା ବି ନାହିଁ। ପରଦିନ ରାତିରେ ବୁଦ୍ଧିମାନ ହାତୀ ଏକ ଯୋଜନା ପ୍ରସ୍ତୁତ କଲା। ସେ ରାଜାଙ୍କୁ କହିଲା, ମହାରାଜ, ଶିକାରୀଙ୍କୁ ଆକର୍ଷିତ କରିବାକୁ ଆମକୁ ଏକ ଜାଲ ବିଛାଇବାକୁ ପଡ଼ିବ। ସେହି ଜାଲ ଭିତରେ ଏକ ମୂଷା ଓ ଠେକୁଆକୁ ରଖି ନକଲି ଶିକାରର ଦୃଶ୍ୟ ସୃଷ୍ଟି କରିବାକୁ ପଡ଼ିବ, ଯେପରି ଶିକାରୀ ଆସିଲେ ଫାଶରେ ପଡ଼ିଯିବ। ରାତି ବଢ଼ି ବଢ଼ି ଚାଲିଲା ଏବଂ ପୁଣି ଥରେ ସେ ଚାରି ପ୍ରାଣୀ ଲୁଚି ଅପେକ୍ଷା କଲେ। ତାଙ୍କର ଧ୍ୟାନ ତାଙ୍କ ଜାଲରେ ଥିଲା। କିନ୍ତୁ ଶିକାରୀ ତାଙ୍କ ଜାଲରେ ପଡ଼ିବ କି ନାହିଁ ସନ୍ଦେହ ମଧ୍ୟ ଥିଲା। କିଛି ସମୟ ପରେ ବୁଦା ଭିତରୁ ପଛ ରାତି ଭଳି ସମାନ ଶବ୍ଦ ଆସିଲା। ସିଂହ ରାଜା, ହାତୀ, ବିଲୁଆ, ଚିଲ ନିଜର ନିଶ୍ୱାସକୁ ଧୀର କରିଦେଲେ। ଦେଖିଲେ ଏକ ଛାଇ ଜାଲ ଆଡ଼କୁ ଆସୁଛି। ସିଂହ ରାଜା ଭାବୁଥିଲେ, ଆଜି ଶିକାରୀ ଜାଲରେ ପଡ଼ିବ। ଛାୟା ଜାଲ ନିକଟରେ ହେବା ମାତ୍ରେ ପ୍ରଚଣ୍ଡ ଶବ୍ଦ ଶୁଭିଲା ଏବଂ ଜାଲ ଖସିଗଲା। ସଙ୍ଗେ ସଙ୍ଗେ ସବୁ ପଶୁ ଠେଲିପେଲି ହୋଇଗଲେ। ତାପରେ ସେମାନେ ଯାହା ଦେଖିଲେ ତାହା ଆଖି ଖୋଲା ରହିଗଲା। ସେହି ଶିକାରୀ ଆଉ କେହି ନୁହେଁ, ଜଙ୍ଗଲର ଏକ ଜଣାଶୁଣା ପଶୁ ହେଟା ବାଘ ଥିଲା। ହେଟା ବାଘ, ଯିଏ କେବେ ଜଙ୍ଗଲ ପାଇଁ ଏକ ସହାୟକ ପଶୁ ବୋଲି ସମସ୍ତେ ଜାଣିଥିଲେ, ସେ ଆଜି ଏ କ'ଣ କଲା? ଯିଏ ସର୍ବଦା ଜଙ୍ଗଲର ନିୟମ ମାନୁଥିଲା ଏବଂ ଯେକୌଣସି ପଶୁ ଅସୁବିଧାରେ ପଡ଼ିଲେ ତାଙ୍କୁ ସାହାଯ୍ୟ କରୁଥିଲା, ଆଜି ସେ ଶିକାରୀ ପାଲଟି ଯାଇଛି।
ସିଂହ ରାଜା କ୍ରୋଧଭରା ସ୍ୱରରେ ପଚାରିଲେ, କାହିଁକି କଲେ ହେଟା ବାଘ? ମୋ ତଳୁ ବୋଧେ କାହିଁ ଛିଡ଼ା ହେଇଛୁ? ସିଂହ ରାଜାଙ୍କ କଥା ଶୁଣି ହେଟା ବାଘ ଡରି ଡରି ଉତ୍ତର ଦେଲା, ମୁଁ ଏମିତି କରିବାକୁ ବାଧ୍ୟ ହେଲି ଆଜ୍ଞା। ଦିନେ ମୁଁ ଜଙ୍ଗଲରେ ବୁଲିବା ସମୟରେ କିଛି ଅଜଣା ଶିକାରୀ ମୋତେ ଧରି ନେଇଥିଲେ। ମୋତେ ଛାଡ଼ିଦେବାକୁ କହିବା ମାତ୍ରେ ସେ ମୋ ପାଖରେ ସର୍ତ୍ତ ରଖିଲେ ଓ କହିଲେ, ଯଦି ମୁଁ ତାଙ୍କ ପାଇଁ ଫାଶରେ ପଶୁମାନଙ୍କୁ ପକାଇବି ତାହେଲେ ମୋତେ ଛାଡ଼ିଦେବେ। ସେଥିପାଇଁ ମୁଁ ବାଧ୍ୟରେ ଏସବୁ କରୁଥିଲି। ମୋର ଭୁଲ ହେଇଛି ଆଜ୍ଞା। ଏହା ଶୁଣି ଚିଲ କହିଲା, ତୁମେ ଏ ବିଷୟରେ ଆମକୁ ଆଗରୁ କହିଲନି କାହିଁକି? ଆମେ ସମସ୍ତେ ପରସ୍ପରକୁ ସାହାଯ୍ୟ କରିବାର ନିୟମ ଅଛି, ପୁଣି ଏ ପ୍ରତାରଣା କ'ଣ ପାଇଁ? ହେଟା ବାଘ ମନ ଦୁଃଖରେ କହିଲା, ମୁଁ ଭୁଲ କରିଛି, ସେଥିପାଇଁ ମୁଁ ବହୁତ ଦୁଃଖିତ। ହେଲେ ମୁଁ ଡରି ଯାଇଥିଲି। ମୋତେ ଲାଗିଲା ଯଦି ମୁଁ ତାଙ୍କ ସର୍ତ୍ତ ନ ମାନିବି ତାହେଲେ ମୋତେ ବୋଧେ ଜୀବନରୁ ସେମାନେ ମାରିଦେବେ। ସିଂହ ରାଜା ତାକୁ ରାଗରେ ଚାହିଁଲେ, ପୁଣି ଭାବିଲେ ବର୍ତ୍ତମାନ ତାକୁ ଦଣ୍ଡ ଦେବାଟା ସମାଧାନ ହେବ ନାହିଁ। ସେ ତାକୁ କହିଲେ, ତୁମେ ଯାହା କରିଛ ଏହା ଏକ ବଡ଼ ଅପରାଧ। ହେଲେ ଆମେ ତୁମକୁ ଆଉ ଏକ ସୁଯୋଗ ଦେବୁ। ଏବେ ତୁମ କାମ ହେଲା ଶିକାରମାନଙ୍କୁ ଧରାଇବା, ଯାହା ଫଳରେ ଆମେ ଜଙ୍ଗଲକୁ ସୁରକ୍ଷା ଦେଇପାରିବା। ରାଜାଙ୍କ କଥା ଶୁଣି ହେଟା ବାଘ ହଁ ଭରିଲା ଆଉ କହିଲା, ମୁଁ ସେମାନଙ୍କୁ ନିଶ୍ଚିନ୍ତ ଧରେଇଦେବି ଆଜ୍ଞା। ମୁଁ ଜାଣିଛି ସେମାନେ କେଉଁ ଜାଗାରେ ରହୁଛନ୍ତି। ସେମାନଙ୍କୁ ଏସବୁ କାମ କରିବାରୁ ରୋକିବାକୁ ନିଶ୍ଚୟ ପଡ଼ିବ। ଚନ୍ଦକା ଜଙ୍ଗଲର ମହାରାଜ ହେଟା ବାଘକୁ ସୁଯୋଗ ଦେଲେ। ଶିକାରୀଙ୍କୁ ଧରିବା ପାଇଁ ସେମାନେ ସମସ୍ତେ ମିଶି ଗଲେ। ତାଙ୍କ ଲୁଚିଥିବା ସ୍ଥାନକୁ ଯାଇ ସେମାନଙ୍କ ଉପରକୁ ଆକ୍ରମଣ କଲେ ଏବଂ ଏକତ୍ର ମିଶି ସେମାନଙ୍କୁ ଜଙ୍ଗଲରୁ ବାହାର କରିଦେଲେ। ହେଟା ବାଘ ତାର ଭୁଲର ଅନୁତାପ କରି ପୁନର୍ବାର ଜଙ୍ଗଲର ଅନ୍ୟ ପଶୁମାନଙ୍କ ସହ ମିଳିମିଶି ରହିଲା। ଜଙ୍ଗଲକୁ ପୁଣି ଶାନ୍ତି ଫେରି ଆସିଲା। ସମସ୍ତ ଜୀବଜନ୍ତୁ ଆନନ୍ଦରେ ରହିଲେ। ଏହି କାହାଣୀରୁ ଆମକୁ ଶିକ୍ଷା ମିଳିଲା ଯେ ହଠାତ୍ ଭୟଭୀତ ହୋଇ କିଛି ଭୁଲ ନିଷ୍ପତ୍ତି ନେବା ଠିକ୍ କଥା ନୁହେଁ, ବରଂ ମିଳିମିଶି ପରସ୍ପରକୁ ସାହାଯ୍ୟ କରିବା ଜରୁରୀ। ଏକତା ହିଁ ବଳ। ଯେତେବେଳେ ଆମେ ଏକାଠି ଥାଉ, କୌଣସି ବି ଖରାପ ସମୟ ଆସୁନା କାହିଁକି, ମିଳିମିଶି ତାର ସାମ୍ନା କରାଯାଇପାରେ। ବନ୍ଦେ ଉତ୍କଳ ଜନନୀ ଚ୍ୟାନେଲର ପ୍ରଥମ ଥରେ ଭିଜିଟ୍ କରୁଥିଲେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।